ବାଲେଶ୍ୱର ଜିଲ୍ଲାର ସ୍ୱର ପୌରପାଳିକା ଅଫିସ ତରଫରୁ ଅନନ୍ତପୁର ଛକଠାରେ ଡାକବାଜି ଯନ୍ତ୍ରରେ କୁହାଯାଇଛି ଯେ ସ୍ୱର ସହରରେ ରାସ୍ତାକଡ଼ରେ ପରିବା ବିକୁଥିବା ଲୋକମାନେ ଗୋଶଳା ଓଭରବ୍ରିଜ୍ ପାଖକୁ ଯିବାକୁ କୁହାଯାଇଛି। ପରିବା ଦୋକାନୀମାନେ ସେହି ଓଭରବ୍ରିଜ୍ଠାରେ ପରିବା ଦୋକାନ କରିପାରିବେ ବୋଲି କୁହାଯାଇଛି। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା। ସେମାନଙ୍କୁ ଅବଗତି ନିମନ୍ତେ ଜଣେଇ ଦିଆଯାଉଅଛି କି ଯେ ଆସନ୍ତା କାଲିଠାରୁ ଗୋଶାଳା ପାଖ ଓଭର ବ୍ରିଜ୍ ତଳକୁ ଯାଇ ସେଠାରେ ବ୍ୟବସାୟ କରନ୍ତୁ, ନଚେତ୍ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ୱରରୁ ବିଦେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମ୍ୟାବ ଟିଭି।